ରାଜ୍ୟରେ ସ୍ୱାସ୍ଥ୍ୟ ଶିକ୍ଷା ଓ ଗମନାଗମନକୁ ନେଇ ପ୍ରତ୍ୟେକ ଥର ପ୍ରତିବାଦ ଓ ବିରୋଧ ଦେଖିବାକୁ ମିଳୁଛି ସେହିଭଳି ଭାବେ ଆଜି ଆମେ ଯଦି କହିବା ବଙ୍ଗାଳ ଏଣ୍ଡ୍ରପଦା ରାସ୍ତାକୁ ନେଇ ବିଳମ୍ବ ଓ ପ୍ରଶାସନିକ ଉଦାସୀନତା ପାଇଁ ଆଜି ଗଣଧାରଣା ଦିଆଯାଇଛି ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ବଡ଼ତୁଣାଠାରେ ଏଣେ ଯଦି କହିବା ବାରମ୍ବାର ଏଭଳି ପ୍ରତିବାଦ ଓ ଗଣଧାରଣା ଦେଖିବାକୁ ମିଳୁଛି ଗମନାଗମନରେ ଅହେତୁକ ସମସ୍ୟା ହେଉଛି ଯଦି ସ୍ୱାସ୍ଥ୍ୟ କଥା କହିବା ଆମ୍ବୁଲାନ୍ସ ଯିବା କଥା କହିବା ଓ ସାଧାରଣ ଲୋକଟେ ଯାତାୟାତ ପାଇଁ ସୁବିଧା ଓ ଗମନାଗମନ ଅବସ୍ଥା ଶୋଚନୀୟ ହୋଇପଡ଼ିଛି ଏ ନେଇ ପ୍ରତିବାଦ ରହିଛି ପ୍ରତିବାଦରେ ଅଛନ୍ତି ଯେଉଁମାନେ ଧାରଣାରେ ତାଙ୍କର ପ୍ରତିକ୍ରିୟା ମୁଁ ନେବି କ'ଣ କହିବେ ଆଜ୍ଞା କ'ଣ ସମସ୍ୟା ଆପଣଙ୍କର ଉପୁଜୁଛି ସମସ୍ୟା ଏନ୍ଦ୍ରପଦା ବନ୍ଧାଳ ରାସ୍ତାର ଏନ୍ଦ୍ରପଦା ଠାରୁ ବନ୍ଧାଳ ପର୍ଯ୍ୟନ୍ତ ସମସ୍ତ ରାସ୍ତା ବୁଝିଲେ ପାଇଁ ଟଙ୍କା ଆସିଛି ସେଇଟା ତିନିଟା ରିଚ୍ ତିନିଟା ରିଚ୍ରେ ଗୋଟେ ରିଚ୍ କାମ ହେଇଗଲା ଏପଟ ସାଇଡ଼୍ଟା କିନ୍ତୁ ଗୋଟାଏ ରିଚ୍ରେ ମୋ ଏପର୍ଯ୍ୟନ୍ତ କାମ ହେଲା ନାହିଁ କାମ ତ ହେଲା ନାହିଁ ପୁଣି ସେ ରାସ୍ତା ତଡ଼ା ହେଲା ତଡ଼ା ହେଇ ପଡ଼ିଲା କିନ୍ତୁ କାମ ନାହିଁ ସେ ବାଟେ ରୋଗୀମାନେ ଯିବା ପାଇଁ କି ଆମ୍ବୁଲାନ୍ସ ଯିବା ପାଇଁ ଗୋଟେ ରାସ୍ତା ନାହିଁ ସେ ଅଞ୍ଚଳର ଲୋକମାନେ ବଞ୍ଚିବେନି ଆଉ କାହିଁ ଏମିତି ହଇରାଣ କରୁଛନ୍ତି ସେ ଲୋକମାନେ କେତେ ବର୍ଷର ସମସ୍ୟା ଏଇଟା ଏଇଟା ତ ତିନି ବର୍ଷ ଚାରି ବର୍ଷ ହେଇଗଲାଣି ତିନି ବର୍ଷ ସ୍ଥାନୀୟ ବିଧାୟକ ହୁଅନ୍ତୁ ବିଧାୟକଙ୍କୁ ଆମେ ଯାଇ ଭେଟ କରିଥିଲୁ ବିଧାୟକଙ୍କୁ କହିଲୁ ବିଧାୟକ କହିଲେ ଆମେ ମୁଁ 10 ମିନିଟ୍ ଭିତରେ ବୁଝିକିରି ସଲ୍ଭ କରିଦେଉଛି କିଛି କାମ ନାହିଁ ଭୋଟ ସମୟରେ ଗୋଟେ କଥା କୁହନ୍ତି ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତି ତାପରେ ତାଙ୍କର କିଛି ନଥାଏ ତାଙ୍କର ସେମିତି କୁହନ୍ତି ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉଛି ଆପଣ କେମିତି ଦେଖୁଛନ୍ତି ଆଜ୍ଞା ଯାତାୟାତ ପାଇଁ ଯେଉଁ ପ୍ରତିବାଦ ଦେଇଛନ୍ତି କି ଗଣଧାରଣାରେ ବସିଛନ୍ତି କ'ଣ ଦେଖୁଛନ୍ତି ସମସ୍ୟା କ'ଣ ଆଜି ନ ଦୀର୍ଘ ଦିନ ଧରି ବଙ୍ଗାଳ ଏନ୍ଦ୍ରପଦା ରାସ୍ତା କମିଟି ଏହି ରାସ୍ତା 19 କିଲୋମିଟର ରାସ୍ତା ପାଇଁ ଆନ୍ଦୋଳନ କରୁଛି ସରକାରୀ ସ୍ତରରେ ବିଭିନ୍ନ ସ୍ତରରେ ଉଦ୍ୟମ ମଧ୍ୟ ଜାରି ରଖିଛି ଆପଣଙ୍କର ବଙ୍ଗାଳ ଏନ୍ଦ୍ରପଦା ରାସ୍ତା 1988 ଆରମ୍ଭ ହୋଇଛି ଦୀର୍ଘ 30-35 ବର୍ଷ ପରେ ମଧ୍ୟ ଜନସାଧାରଣଙ୍କର ଯାତାୟାତ ସୁବିଧା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ ବର୍ତ୍ତମାନ ଏଇଟା ପୂର୍ତ୍ତ ବିଭାଗକୁ ଟ୍ରାନ୍ସଫର୍ ହେବା ପରେ ଗ୍ରାମ ଉନ୍ନୟନ ବିଭାଗରୁ ପୂର୍ତ୍ତ ବିଭାଗକୁ ଟ୍ରାନ୍ସଫର୍ 15 ମସିହାରେ ହେଲା ଏବଂ ଗ୍ରହଣ 17 ମସିହାରେ କରାଗଲା 17 ମସିହା ପରେ 18 ମସିହାରେ ପ୍ରଥମ 5 କିଲୋମିଟର ପାଇଁ ଟେଣ୍ଡର ହେଲା ରାସ୍ତାର ପ୍ରଶସ୍ତିକରଣ ହେବ ଉନ୍ନତକରଣ ହେବ କିନ୍ତୁ ଦୁଃଖର ସହିତ ଆମେ କହିବାକୁ ପଡ଼ୁଛେ ବଙ୍ଗାଳ ଏନ୍ଦ୍ରପଦା ରାସ୍ତାର 0 ପଏଣ୍ଟରୁ ଉପୁଳା ପୋଲ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ଫାର୍ଷ୍ଟ ଫେଜ୍ ଯେଉଁଟା ପ୍ରଥମ ରିଚ୍ଟା ତା ପାଇଁ ଟଙ୍କା 18 ମସିହାରୁ ସାଙ୍କ୍ସନ୍ ହେଇ ଟେଣ୍ଡର ହେଲା ମାନ୍ୟବର ବିଧାୟକ ଫଳକ ଲଗାଇ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କଲେ 18 ମସିହାରେ 18 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସେ ରାସ୍ତା ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ଅଛି 5 କିଲୋମିଟର ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ 5 କିଲୋମିଟର ଟେଣ୍ଡର ହେଇଥିଲା ତାହା କମ୍ପ୍ଲିଟ୍ ଗୋଟେ ବର୍ଷ ଭିତରେ ହେଇଗଲା ଅଥଚ ସେ 5 କିଲୋମିଟର ଆରମ୍ଭଟା ଏପର୍ଯ୍ୟନ୍ତ ହେଇପାରୁନି ଯାହାଫଳରେ ଯାତାୟାତ ସମ୍ଭବ ହେଉନାହିଁ ବିଭିନ୍ନ ସମୟରେ ରାସ୍ତାକୁ ଖୋଲି ଦେଉଛନ୍ତି ତାକୁ ଫିଲିଂ କରୁନାହାନ୍ତି ଗାଡ଼ ହେଇକି ରହୁଛି ଗାଡ଼ି ପଟର ଧକ୍କା ହେଉଛି ବାଇକ୍ ଧକ୍କା ହେଉଛି ଲୋକମାନେ ଖଣ୍ଡିଆ କ୍ଷୟକ୍ଷତି ହେଉଛି ବାରମ୍ବାର କହିବା ପରେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ମଝିରେ ମଝିରେ ଯାଇକି କିଛି ଡଷ୍ଟ ସେ ଖାଲ ଖମାରେ ପତି ଦେଉଛନ୍ତି ବନ୍ଦ ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ଅଚଳ ଯେଉଁ ଢେଙ୍କାନାଳର 5 ପଞ୍ଚାୟତ ଏବଂ ଆମର ଯାଜପୁରର 3-4 ପଞ୍ଚାୟତ ସେପଟକୁ ରହିଗଲା ପଶ୍ଚିମାଞ୍ଚଳକୁ ସେମାନେ ଯାତାୟାତ କରିବାକୁ ହେଲେ ଉପୁଳା ବ୍ରିଜ୍ ପର୍ଯ୍ୟନ୍ତ ଆସି ସେଇଠୁ ପୁଣି କେନାଲ ବନ୍ଦରେ ଡାଇଭର୍ସନରେ ଆସି ସତ୍ୟରେ ପହଞ୍ଚନ୍ତି ଡାଇରେକ୍ଟ ବନ୍ଦାଳରେ ପହଞ୍ଚି ପାରୁନାହାନ୍ତି 5 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଅଚଳ କିନ୍ତୁ ନିର୍ଦ୍ଦିଷ୍ଟ ଆଗାମୀ ଦିନରେ 3 ମାସ ଭିତରେ 3 ମାସ ପରେ ନିର୍ଦ୍ଦିଷ୍ଟ ଭାବେ ହଜାର ହଜାର ସଂଖ୍ୟାରେ ଆମେ ବନ୍ଦାଳ ଛକଠାରେ ଆନ୍ଦୋଳନ କରିବୁ ଯେଉଁ ଆନ୍ଦୋଳନ କି ଜୋରଦାର ଆନ୍ଦୋଳନ କରିବୁ ଆଇନମାନେ ଆନ୍ଦୋଳନ କରିବୁ ଏବଂ ନିଶ୍ଚିତ ଭାବରେ ଆମେ ଯେପର୍ଯ୍ୟନ୍ତ ଆମ କାର୍ଯ୍ୟ ସଫଳ ନ ହୋଇଛି ଆମେ ଜନ ଆନ୍ଦୋଳନ କରିକିରି ସଜାଗ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ବୁଦ୍ଧିବଦ୍ଧ କରିବାର ହଁ ଯେଉଁଭଳି ଭାବେ ଦେଉଥିଲି କି ଆନ୍ଦୋଳନ କରିବେ ଯଦି କହିବେ କି ଯଦି ପ୍ରଶାସନ ଓ ବିଭାଗ ନ ମାନେ ଏହାକୁ ମଧ୍ୟ ତୀବ୍ର ଆନ୍ଦୋଳନ ହେବ ରାଜରାସ୍ତା ବି ମଧ୍ୟ ବନ୍ଦ ହେବାରେ ଗୋଟେ ଚେତାବନୀ ମଧ୍ୟ ଦେଉଛନ୍ତି ଯଦି କହିବା ବନ୍ଦାଳ ଏନ୍ଦ୍ରପଦା ଯେଉଁ ରାସ୍ତାର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଯେଉଁ ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି ବୟସ୍କ ଲୋକ ବି ମଧ୍ୟ ବସିଛନ୍ତି ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନକୁ ନେବେ ଯେତେବେଳେ ରାଜ୍ୟ ସରକାର 3ଟି କଥା କୁହନ୍ତି ସ୍ୱାସ୍ଥ୍ୟ ଆପଣଙ୍କ ଗମନାଗମନକୁ ନେଇକି ଯେତେବେଳେ ରାଜ୍ୟ ସରକାର ପ୍ରତ୍ୟେକ ସମୟରେ 5Gର ବ୍ୟବସ୍ଥା କରିଛନ୍ତି ଓ ସାଧାରଣ ଲୋକଙ୍କର ସମସ୍ୟା ଯାତାୟାତର କେମିତି ଉପୁଜିବନି ଏ ନେଇ ମଧ୍ୟ ରାଜ୍ୟ ସରକାର ନାରା ଦେଉଛନ୍ତି କିନ୍ତୁ ତା ପରବର୍ତ୍ତୀ ତା ବାସ୍ତବରେ କ'ଣ ରୂପରେଖ ନେଉଛି ତାହା ମଧ୍ୟ ଆପଣ ଏତେ ସିଧା ଚିତ୍ର ଦେଖୁଥିବେ ଯାଜପୁର ବର୍ତ୍ତମାନରୁ ପବିତ୍ର ସାମଗ୍ରୀ ରିପୋର୍ଟ ଅର୍ଗସ୍ ନ୍ୟୁଜ୍